প্রিয় বিদ্যার্থী আশা করছি সমস্ত ঘরে ভালো থাকব হাত ধুব সোশিয়াল ডিস্টেন্সিং মেন্টেন করুব মাস্ক পিধি বাইরে যাও কোটি কী যা ঘরে বসিও পাঠ পড়া এবং এই কন্টেস্টে মু আজ তোমাকে তোমাকে বহু মতো অনুরোধ করলে ইউট্যুবের কমেন্টস দিয়েছিল যে স্যার ওড়িয়া ভাষার উন্মেষ বিকাশ সম্পর্কে কিছু ভাষা বিষয়ে ভিডিও করতো এই কন্টেস্টে তোমাকে অপেক্ষা রক্ষা করে আজ মু প্রথমে ওড়িয়া ভাষার উন্মেষ ও বিকাশ সম্পর্কে গোটি ছোট ভিডিও প্রস্তুত করে দেওয়া এবং মু কথা দেছি এই মর্মরে মধ্যে আগুন অধিক অধিক ভিডিও প্রস্তুত করা গোটি কথা মো পিলা স্পষ্ট করবো চাহে ওড়িয়া সাহিত্যের যে অধ্যয়ন করছেন সে মূলর স্পষ্ট হয়ে যাওয়া উচিত আমি পড়ুছে ওড়িয়া ভাষা ও সাহিত্য ওড়িয়া ভাষা গোটিয়ে পাঠ ওড়িয়া সাহিত্য আর গোটিয়ে পাঠ তেমন ভাষার বিকাশে সাহিত্যের বিকাশ তেমনি আমি ওড়িয়া সাহিত্যের ইতিহাস পড়ুছে সে ওড়িয়া ভাষার ইতিহাস পড়িয়া হ্যাঁ না নাই ওড়িয়া ভাষার ইতিহাস ওড়িয়া সাহিত্যের ইতিহাস তেমন ওড়িয়া ভাষার সমান্তরাল অধ্যয়ন ওড়িয়া সাহিত্য হব গোটে গোটে পিলা ওড়িয়া সাহিত্য অধ্যয়নরে ভালো পটুতা দেখান্তি কিন্তু ওড়িয়া ভাষা ব্যাকরণ অধ্যয়নরে সেমানে ভারি গরিব গরিব মনে হুঁতি কিন্তু জনে যোগ্য বিদ্যার্থী সমর্থ বিদ্যার্থী গোটে সমতুলতা রক্ষা করে ওড়িয়া ভাষার বিকাশ পড়ে ওড়িয়া সাহিত্যর মধ্যে বিকাশ পড়ে এ হচ্ছে গুরুত্বপূর্ণ গোটে ফন্ডামেন্টাল পাঠ যদি ওড়িয়া সাহিত্যের ইতিহাস আমি বুঝলে যদি ওড়িয়া ভাষার ইতিহাস বুঝবা ওড়িয়া লিপির ইতিহাস তাহলে আমার পাঠ ঠিকঠাক আসবে এই কর্মরে আজ ওড়িয়া ভাষার উন্মেষ ও বিকাশ বুঝিয়াকে আমি যাচ্ছি ওড়িশা ভূখণ্ড কাহ সহ যোড়ি হয়েছে ভারত সহিত ভারত ভূখণ্ড কাহ সহ যোড়ি হয়েছে বিশ্ব সহিত তেমনি আমি ওড়িশাকে আসবা ভারত আসব ও বিশ্ব আসব নহলে আমি ওড়িশাকে আসিপারা না ভাষা গোটিয়ে জাগতিক কথা ভাষা গোটিয়ে মো গাঁর কথা নুহে কি মো সহরের কথা নুহে ভাষা হচ্ছে গোটে বিশ্ব আইনের কথা সমগ্র বিশ্ব ব্যবস্থার কথা এবং যদি আমি ভারতবর্ষ কথা বুঝুছি ওড়িয়া কথা এবং ওড়িশার কথা বুঝিয়া চাহুছে ভারতবর্ষ যে সভ্যতা তাকে আমি বুঝিয়া প্রাচীন কালু হাজার হাজার খ্রিস্টপূর্ব সময় ধর যে সভ্যতা গড়ি আসিছে ভারতের তাকে ন বুঝলে আমি ওড়িয়া ভাষার বিকাশ বুঝিপার না পিলা মানে ভারতের কেউ মানে মূল অধিবাসী থাকে ভারতের আর্য মানে দেশকে আসিয়া পূর্বর ইবি গোটে বিতর্কর বিষয় ভারত ভারতীয় ভারত আর্য মানে আসছেন কি সে আর্য মানে ভারতের মূল অধিবাসী ইয়ে গোটে বিতর্কর বিষয় এবং ভারত কহিলে যে ভারত সেই ভারত নুহে ইয়ে মহাভারত মহাভারতের ঊর্ধ্ব ভারত মহাভারতের আমি আফগানিস্তান কান্ধার পর্যন্ত দেখুছি যে ভারতের ভূমি আউরি তা পূর্ব খ্রিস্টপূর্ব 1500 যেটা আমি যা ভারত সমগ্র এশিয়া ভূখণ্ড কোটি ভারতবর্ষ বলে কুয়া হোলা তেমন সেইপি আমি আর্য মানে আমার ভারত অংশ বিশেষ এমানে বাহার আসি না কিন্তু আজ আমি ইতিহাস বই লেখু যে ভারত অংশ সব কোটি কোটি অন্য গোটে স্বতন্ত্র রাষ্ট্র গঠন হয়ে গেল সেটা আমি কোয়াকু যে আর্য মানে বাহার আসছে এনিওয়ে ভারতবর্ষর মূল অধিবাসী হচ্ছে দ্রাবিড অধিবাসী যে ভারতবর্ষের স্থায়ী বর্ষ স্থায়ী এবং আর্য মানে যে পারস্য উপকূল দিয়ে ভারতবর্ষকে প্রবেশ কলে এবে পাকিস্তানের সিন্ধ আর পঞ্জাব প্রদেশ ভারতের পঞ্জাব প্রদেশ উত্তর ভারত প্রদেশ গাঙ্গেয় উপত্যকা সমতল ভূমি সে বসতি স্থাপন কলে সেতবে দ্রাবিড় মানে যে তাঁর যুদ্ধ হল দ্রাবিড় মানে লে মানসিক স্তরের দুর্বল শারীরিক স্তরের সবল ঠিক বিপরীত লে আর্য মানে এমানে লে মানসিক স্তরের সবল শারীরিক স্তরে দুর্বল কিন্তু মানসিক বুদ্ধি সবল আমি জানি শারীরিক বিদ্যা পরাস্ত করে তেম আর্য মানে বিজয় লাভ কলে দ্রাবিড় মানে দক্ষিণ ভারতবর্ষকে ঘুচি আসলে যা আজ আমি কৌছে আন্ধ্রপ্রদেশ কেরল কর্ণাটক তামিলনাড়ু দ্রাবিড় মানে ঘুষি দ্রাবিড় সভ্যতা সেটি বিকশিত লাভ কলা এবং পূর্ব ভারতের উত্তর ভারতের আর্য সভ্যতার সাম্রাজ্য গড়ি উঠিলা পাণ্ডিত্য জ্ঞান বেদ উপনিষেদ ব্রাহ্মণ শতক এইসব রচনা সব আরম্ভ হয়ে গেল তেমন যেতে আমি ভারতের ভাষা পড়া ওড়িশার ভাষা পড়া তেমনি এই জিওগ্রাফিক্যাল চেঞ্জেস বা যে হিস্ট্রি জিওগ্রাফি এ বিষয়ে মধ্যে আমার সামান্যতম ধারণা রাখা উচিত আমি এইভাবে ভাবে আর্য মানে ভারত ভূমি প্রবেশ করবার সে ভাষার কথাবার্তা কলে তাকে আমি আর্য ভাষা বলে কহ ওকে এবে মু তোমাকে নেবি এটি গোটে পিলা তোমার গোটে চার্ট করেছি যে পিলা এই চার্টক ঠিক ভাবে দেখি দেব বুঝিযিব তার জীবনের ভাষার উন্মেষ বিকাশ দরকার হব না গোটে পেপর থাকু নোট পড়ু এসএসবি পরীক্ষায় পড়ু কি নেট পরীক্ষায় পড়ু এতিকি সে বুঝিদেলে আ ভিতরে 50টা কোশ্চেন আছে মোর যে ডিসকশন হব পিলা মানে এই এই ভিতরে তো 50টা শর্ট টাইপ কোশ্চেন পাইব যে এর কোন কোন আছে মু খালি তুমি সে বিষয়ে সূচনা দেবি ভারতবর্ষে যে আর্য ভাষা আসিয়া পূর্বর আমি যা সমগ্র পৃথিবীর ভাষা পরিবার পৃথিবীর ভাষা পরিবার আমি নগলে আমি ভারতীয় আর্য ভাষা বিষয়ে জানিপারিবা না তাহলে যে পৃথিবীর ভাষা পরিবার আকু সাত ভাগে বিভক্ত করা যায় সাত ভাগে বিভক্ত করা যায় পৃথিবীর ভাষা পরিবার
ହାତ ବାହାରେ ବ୍ୟବହୃତ କୌଣ ସେ ଭାଷା ପରିବର୍ତ୍ତନ ଅଛି? ପ୍ରଥମ ହେଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଦୁଇରେ ଆଫ୍ରୋ ଏସୀୟ ଭାଷା ପରିବାର, ତିନିରେ ଚୀନା ତିବତୀୟ ଭାଷା ପରିବାର, ଚାରିରେ ଫିନୋ ଉଗ୍ରୀୟ ଭାଷା ପରିବାର, ପାଞ୍ଚରେ ଆଲଟାଇକ୍ ଭାଷା ପରିବାର, ଛଅରେ ଦ୍ରାବିଡ ଭାଷା ପରିବାର ଏବଂ ସାତରେ ଅଷ୍ଟ୍ରୋ ଏସୀୟ ଭାଷା ପରିବାର। ଏଠି ସାତଟା ଷ୍ଟ୍ରିମ୍ ବା ସ୍ରୋତ, ପୃଥିବୀର ଯେତେ ମାନବ ଜାତିର ଭାଷା ଅଛି ଏ ଭାଷାକୁ ଏଇ 1, 2, 3, 4, 5, 6 ଏ ସାତଟି ଫୋଲ୍ଡରରେ ଆମେ ରଖିଦେଇପାରିବା। ଆଲୋଚକମାନେ କିଏ 12ଟି କିଏ 13ଟି ପରବର୍ତ୍ତୀ ସମୟରେ କହୁଛନ୍ତି, କିନ୍ତୁ ଅନେକ ଉପଭାଷା ଅଛି ତା ଭିତରେ। ମୋଟାମୋଟି ଭାବରେ ଯଦି ଆମେ ବିଚାର କରିବା ଏ ସାତଟି ଫୋଲ୍ଡର ଭିତରେ ଅନ୍ୟ ସବୁଯାକ ଭାଷା ପ୍ରବେଶ କରିଛୁ। ଓକେ, ଆମେ ଏବେ ଏଇ ପୃଥିବୀର ଭାଷା ପରିବାରକୁ ଛିଣ୍ଡି ଆସିବା, କାରଣ ପୃଥିବୀରୁ ଭାରତକୁ ଆସିବା, ଭାରତରୁ ଓଡ଼ିଶାକୁ ଆସିବା, ଏଇ ତ କଥା। ତେଣୁ ପୃଥିବୀର ଭାଷା ପରିବାର ବିଷୟରେ ଆମେ ଜାଣିବା। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କେତୋଟି ଭାଷା ପରିବାର ଅଛି, ଭାରତୀୟ ଭାଷା କେଉଁ ଭାଷା ପରିବାରରୁ ଆସିଛି, ଆମେ ଏବେ ସେଇଠି ଯିବା। ତେଣୁ ଏଇ ସାତଟି ଭାଷା ପରିବାର ପରେ ଆମେ ଯେତେବେଳେ ଭାରତ କଥିକି ଆସିବା, ଭାରତୀୟ ଭାଷା ସୃଷ୍ଟି ହେଲା ଇଣ୍ଡୋ ୟୁରୋପୀୟ ଭାଷା, ଇଣ୍ଡୋ ୟୁରୋପୀୟ ଭାଷା, ଏଇଠୁ ଆମେ ଆସିବା, ଏଇଠୁ ଭାରତୀୟ ଭାଷା ପରିବାର ଆସିବା। ତେବେ ଆମେ କ'ଣ କରିବା, ଏବେ ଆମେ ପୃଥିବୀରୁ ଡିସ୍କନେକ୍ଟ ହେଇଯିବା, ଆମେ ଏଇଟା ଛାଡ଼ିଦେବା, ଏଇଟା ଆମର ଦରକାର ନାହିଁ, ଆମେ ଏବେ କଟିଗଲେ ଆମେ ଏଠୁ କଟିଗଲୁ, ଆଫ୍ରୋ ଏସିଆ ଆମ କଥା ନାହିଁ, ଇଏ ଆଫ୍ରିକା ଏସିଆର ଭାଷା, ଇଏ ଗୋଟେ ଗ୍ରୁପ, ଆମେ ଚୀନା ତିବତର ଭାଷା ଏଠିକି ଆମେ ଯିବା, ଆମେ ଓଡ଼ିଶାରେ ପାଠ ପଢୁଛୁ, ଆମେ ତିବତୀୟ ନୁହେଁ, ଆମେ ଚୀନା ଚାଇନିଜ୍ ନୁହେଁ, ଆମେ ସେ ପାଠ ପଢୁନୁ, ଆମେ ଏଇଠିକି ଆସିବୁ। ତେଣୁ ଇଣ୍ଡୋ ୟୁରୋପୀୟ ଯେଉଁ ଭାଷା, ଆକୁ ଭାରତୀୟ ଭାଷା ମଧ୍ୟ କୁହାଯାଏ। କେଉଁ କେଉଁ ବହିରେ ଲେଖା ହେଇଛି ଭାରତୀୟ ଭାଷା, କହିଲେ ସାର୍ କ'ଣ ଇଣ୍ଡୋ ୟୁରୋପୀୟ ଭାଷା କହିଲେଣି? ଇଣ୍ଡୋ ଭାରତ, ଭାରତୀୟ ୟୁରୋପ, ଭାରତୀୟ ଭାରତୀୟ ଭାଷା, ଏଇ ଯେ ଭାରତୀୟ ଭାଷା ଆକୁ ଆମେ ଦୁଇ ଭାଗରେ ବ୍ୟକ୍ତ, ଗୋଟେ ହେଉଛି ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ପ୍ରତ୍ନ ଇରାନୀୟ ଆର୍ଯ୍ୟ ଭାଷା, ପୁରୁଣା ଭାରତୀୟ ଆର୍ଯ୍ୟ ଭାଷା, ପୁରୁଣା ଇରାନୀୟ ଭାଷା, ଏ ଦୁଇ ଭାଗରେ ବ୍ୟକ୍ତ ହେଲା ଇଣ୍ଡୋ ୟୁରୋପୀୟ ଭାଷା। ତେଣୁ ମୁଁ ଭାରତକୁ ଆସିବାର ଅଛି, ତେଣୁ ମୁଁ ଇରାନୀୟ କଥା କାହିଁକି ଯିବି, ମୁଁ ପୁଣି କଟିଯିବି, ମୁଁ ଆଉ ଥରେ ଡିସ୍କନେକ୍ଟ ହେଇଗଲି, ଯା ତୁ ଯା, ମୁଁ ଘରେ ତୋତେ ଜାଣିଗଲି, ତୁ ଅଛୁ ତୁ ଯା, ମୋର ପୁଣି ଡିସ୍କନେକ୍ଟ ହେଇଗଲି, ମୋର ସେଠିକି ଯିବାର ନାହିଁ, ମୋର ସିଧା ଇଆଡ଼େ ଇଆଡ଼େ ଆଇଛି, ମୋର ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷାକୁ ଆସିବି, ଏ ଲାଇନ୍ଟାକୁ ମୁଁ ଡିସ୍କନେକ୍ଟ ହେଇଗଲି, ମୋର ସେଠିକି ଗଲି। ତେଣୁ ଯେ ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା, ଏଇ ଭାଷାକୁ ଆମେ ଏବେ ଆଲୋଚନା କରିବା। ଯେଉଁ ଆର୍ଯ୍ୟମାନେ ଭାରତକୁ ଆସିଲେ, କୁହାଯାଏ ଖ୍ରୀଷ୍ଟପୂର୍ବ 1500 ମସିହା ବେଳକୁ ଆର୍ଯ୍ୟମାନେ ଭାରତକୁ ଆସିଲେ, ଏବଂ ଭାରତୀୟ ଆର୍ଯ୍ୟମାନେ ଭାରତକୁ ଆସିଲା ଫଳରେ ଯେଉଁ ଭାଷାରେ କଥାବାର୍ତ୍ତା କଲେ ସେ ଭାଷାକୁ ସଂସ୍କୃତ ଭାଷା ବୋଲି କୁହାଗଲା ବା ଆର୍ଯ୍ୟ ଭାଷା ବୋଲି କୁହାଗଲା, ଏବଂ ଏହି ଭାଷାକୁ ବିକାଶ କ୍ରମରେ ତିନି ଭାଗରେ ବିଭକ୍ତ କରାଯାଏ, ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ଭାଗଟି ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତେଣୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ସମୟ ନେବା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ସମୟ ନେବା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ସମୟ ନେବା ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ, 1000 ପରବର୍ତ୍ତୀ ମାନେ ଭାରତ 2020 ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଏଠି ବିଶ୍ୱ ଭାଷାରୁ ବିଚ୍ଛିନ୍ନ ହେଇଗଲେ, ଇଣ୍ଡୋ ୟୁରୋପୀୟ ଭାଷା, ଆମେ ଏଠି ଆଇଲେ ଇଣ୍ଡୋ ୟୁରୋପୀୟ ଦୁଇ ଭାଗରେ ବିଭକ୍ତ, ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା, ପ୍ରଥମ ଇରାନୀ ଭାଷା ଆସେ, ଆମେ ପ୍ରଥମ ଇରାନୀରୁ ବିଚ୍ଛିନ୍ନ ହେଇଗଲେ, ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା, ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ତିନି ଭାଗରେ ବିଭକ୍ତ କଲେ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏବେ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଯିବୁ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଯେ ଖ୍ରୀଷ୍ଟପୂର୍ବ 1500ରୁ 500 ସମୟ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, କ'ଣ ସେ ଦୁଇ ଭାଗ, ନା ଗୋଟେ ବୈଦିକ ସଂସ୍କୃତ, ଗୋଟେ ଲୌକିକ ସଂସ୍କୃତ। ପ୍ରଥମେ ଯେଉଁ ଭାଷା ସେଇଟା ହେଉଛି ବୈଦିକ ସଂସ୍କୃତର ଭାଷା, ବୈଦିକ ସଂସ୍କୃତ, ତାପରେ ଦ୍ୱିତୀୟ ଭାଷାଟି ହେଉଛି ଲୌକିକ ସଂସ୍କୃତ। ତେଣୁ ବୈଦିକ ସଂସ୍କୃତ ଯେଉଁ ଭାଷା, ଆର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ 800, ଏବଂ ଲୌକିକ ସଂସ୍କୃତର ଭାଷା ହେଉଛି ଖ୍ରୀଷ୍ଟପୂର୍ବ 800ରୁ 500, ଏଇ ହେଉଛି ସମୟ, ଏହାକୁ ନେଇକି ମୁଁ ଆକଳନ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ବୈଦିକ ସଂସ୍କୃତ କହିଲେ ଆମେ ଜାଣିଛେ ବେଦ ଯେତେବେଳେ ରଚନା କରାଗଲା, ପ୍ରଥମେ ରଚନା କରାଗଲାନି ବେଦ, ଅନ୍ୟ ନାମ ସ୍ତୁତି, ଆକୁ ଶୁଣି ଶୁଣିକିରି ମନେ ରଖା ହବ ଶୁଣି। ତେଣୁ ଯେ ଶୁଣି ଶୁଣିକିରି ମନେ ରଖାଗଲା, ଇଏ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ମନେ ରଖିଲା ପରେ ଲିପିର ଯେତେବେଳେ ବିକାଶ ହେଲା, ଏ ଲେଖା ଆରମ୍ଭ ହେଲା, ଆମେ ଲିପିର ବିକାଶ କରୁ, ସେ ବିଷୟ ଜାଣି କେବେ ଲିପିର ବିକାଶ ହେଲା। ତେଣୁ ବୈଦିକ ସଂସ୍କୃତ ଭାଷାରେ ଏଠି ଲେଖା ହେଲା ବେଦ, ଏଠି ବ୍ରାହ୍ମଣ ସଂହିତା ଲେଖା ହେଲା, ବ୍ରାହ୍ମଣ ସଂହିତା, ଏବଂ ଏଠି ଲେଖା ହେଲା ଶେଷରେ ଲେଖା ହେଲା ଉପନିଷେଦ, ଉପନିଷେଦ ଲେଖା। ତେଣୁ ବେଦରୁ ଉପନିଷେଦ ପର୍ଯ୍ୟନ୍ତ 1500ରୁ 800, ଉପନିଷଦ ସମୟ ହେଉଛି 800,
ବେଦ ଉପନିଷଦ ପର୍ଯ୍ୟନ୍ତ ଏଠି ଯୋଉ ସାହିତ୍ୟ ସୃଷ୍ଟି ହେଲା ଦ୍ୱାରା ବୈଦିକ ସାହିତ୍ୟ ଏବଂ ଇଏ ଇଏ ଈଶ୍ୱର ବ୍ରାହ୍ମଣ ମାନଙ୍କ ଦ୍ୱାରା ରଚିତ ସାହିତ୍ୟ ଈଶ୍ୱରଙ୍କ ସମ୍ପର୍କ ବ୍ରହ୍ମାଣ୍ଡ ମଣ୍ଡଳୀୟ ସାହିତ୍ୟ ପାରାତ୍ରିକ ସାହିତ୍ୟ ଏଥିରେ ଭାରତର ଆତ୍ମା ବୁନିଆଦି ପ୍ରତିଷ୍ଠା କରାଗଲା ଏଇ ସାହିତ୍ୟରେ ତେଣୁ ଏ ଭାଷା ଯୋଉ ଭାଷାରେ ଲେଖା ହେଲା ଏ ଭାଷା ଲୌକିକ ଭାଷାଠୁ ଭିନ୍ନ ଲୌକିକ ଭାଷା ନୁହଁ ଲୋକଯୁକ୍ତ ଏକ ଲୌକିକ ଲୌକିକ ଭାଷା ଲୋକ ଭାଷା ବୁଝିବେ ଲୋକ ଭାଷା ଲୋକମୁଖର ଭାଷା ଅର୍ଥାତ୍ ଯେତେବେଳେ ଲେଖାଲେଖି ଉପରୁ ପଳାଇଲା ପୃଥିବୀ ପୁରାଣକୁ ଯୋଉ ଭାଷାରେ ଲେଖା ହେଲା ସେ ଭାଷାରେ ଲୋକ କଥାବାର୍ତ୍ତା କରିପାରିଲେ ନାହିଁ ମୁଁ ଏକ ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ ଲୌକିକ ଭାଷାରେ ସାହିତ୍ୟ ଲେଖା ଆରମ୍ଭ ହୁଏ ଏବଂ ଲୌକିକ ଭାଷାଟା କାଳକ୍ରମେ ସାହିତ୍ୟ ଭାଷାରେ ପ୍ରଣତ ହୁଏ ଯେତେବେଳେ ଲୌକିକ ଭାଷା ସାହିତ୍ୟ ଭାଷାରେ ପ୍ରଣତ ହୁଏ ସେତେବେଳେ ପୁଣି ସେ ଭାଷା ପଳେଇ ଯାଇ ସାହିତ୍ୟ ପୁଣି ଗୋଟେ ନୂଆ ଲୌକିକ ଭାଷାର ଲୋକ ପଳେଇଯାଏ ଏଇଟା ହେଉଛି ଗୋଟେ ସ୍ତର ଲୌକିକ ଭାଷାରୁ ସାହିତ୍ୟ ଭାଷାକୁ କପି କରିବ ତେଣୁ ଯେତେବେଳେ ବୈଦିକ ସଂସ୍କୃତି ପାଇଁ ଲୌକିକ ଭାଷାରୁ ସାହିତ୍ୟ ଭାଷାକୁ ପଳେଇଗଲା ତାପରେ ଲୋକମାନେ କଥାବାର୍ତ୍ତା କରି ଯେଉଁ ଭାଷା ସେ ହେଉଛି ଲୌକିକ ସଂସ୍କୃତି ଖ୍ରୀଷ୍ଟପୂର୍ବ 850 ଲୋକମାନେ କଥା ଏଥିରେ କ'ଣ ହେଲା ଇଏ ତ ବହୁତ ବଡ଼ ବଡ଼ ଜିନିଷ ଲେଖା ହେଲା ଏସବୁ ଖୁସିର କଥା ଲେଖା ହେଲା ଏଥିରେ କ'ଣ ହେଲା ପିଲା ଏଥିରେ ସବୁ କାବ୍ୟ ଲେଖା ହେଲା ମନେ ରଖ ଲୌକିକ ସଂସ୍କୃତିରେ ଲେଖା ହେଲା କାବ୍ୟ ଲୌକିକ ସଂସ୍କୃତି କ'ଣ ଯେତେବେଳେ ଆସୁଛେ ଏଠି ଲେଖା ହଉଛି କାବ୍ୟ ଲେଖା ହଉଛି ଏବଂ ଏଠି ଲେଖା ହଉଛି ପୁରାଣ ଲେଖା ହଉଛି ଏବଂ ଏଠି ଲେଖା ହଉଛି ନାଟକ ଲେଖା ହଉଛି ସଂସ୍କୃତରେ ସବୁ ମୁଦ୍ରା ଲେଖା ସବୁ ଅଛି କୋଟି ସବୁ ନାଟକ ସବୁ ଲେଖା ହଉଛି ଲୌକିକ ଭାଷା ତେଣୁ ଲୋକମାନେ ଯୋଉଥିରେ ନାଟକ ହବ ଲୋକମାନେ ଏନ୍ଭଲ ବହୁତ ଚରିତ୍ର ଆସିବେ ଲୋକମାନେ ଡାଇରେକ୍ଟ ସଂଗ୍ରାମ କହିବେ ଗୀତ ଗାଇବେ କାବ୍ୟ ଆସିବ କାଳ୍ପନିକ କାବ୍ୟ ଆସିବ ଏ ସବୁ ହେଉଛି ଲୋକମାନଙ୍କ ପାଇଁ ଲେଖା ହେଲା ମନୋରଞ୍ଜନ ପାଇଁ ଏଇଟା ଈଶ୍ୱରଙ୍କ ଲୀଳାକଳା ବର୍ଣ୍ଣନା ହେଲା ଦିସ୍ ଇଜ୍ ଅଲ୍ କ୍ଲାସିକ୍ସ ଏଇଟା ଉଚ୍ଚ ବର୍ଗର ସାହିତ୍ୟ ଯଦି କ୍ଲାସିକ୍ କ୍ଲାସିକ୍ସ ଯଦି ପଢିବା ହେଲେ ଉଚ୍ଚ ବର୍ଗର ସାହିତ୍ୟ ସବୁବେଳେ ସମାନ ଉଚ୍ଚ ବର୍ଗ ଏବଂ ସାଧାରଣ ବର୍ଗ ଦୁଇ ଭାଗରେ ବିଭକ୍ତ ଇଏ ହେଲା ଉଚ୍ଚ ବର୍ଗର ସାହିତ୍ୟ ଇଏ ହେଲା ସାଧାରଣ ବର୍ଗର ସାହିତ୍ୟ ତେଣୁ ଲୌକିକ ସାହିତ୍ୟରେ ଏଠି ଲେଖା ହେଉଛି ଏଠି ବେଦ ଉପନିଷଦ ବ୍ରାହ୍ମଣ ସହିତ ଲେଖା ହେଲା ବେଳକୁ ଏଠି କାବ୍ୟ ପ୍ରଣ ନାଟକ ତେଣୁ ଏଇ ଲୌକିକ ଭାଷାଟା ପୁଣି ଡେଭଲପ୍ କରିବାକୁ ଲାଗିଛି ସେଥିରେ ଅତି ଅତି ଡେଭଲପ୍ ଏଇଟା ପୁଣି ପଳେଇଯିବ ସାହିତ୍ୟ ଭାଷା ତେଣୁ ଏଇ ଲୌକିକ ସଂସ୍କୃତରୁ ଆଉ ଗୋଟିଏ ଭାଷା ଆସିଲା ଯାହାକୁ ଆମେ କହୁଛେ ପାଲି ପାଞ୍ଚଶହରେ ଏଠି ଛାଡ଼ିଥିଲେ ଦେଖ ପିଲା ଏଠି 500ରୁ ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 100କୁ ପାଲି ଭାଷାଟି ଆସିଲା ଏଇ ପାଲି ଭାଷାର ପପୁଲାର କିଏ କଲେ ଆମର ଗୌତମ ବୁଦ୍ଧ ବୁଦ୍ଧ ଦେଖ ତ୍ରିପିଟକ ସମସ୍ତ ତ୍ରିପିଟକ ଛଡ଼ା ଆଉ ଯାହା ଯାହା ସବୁ ଜାତୀୟ ଗଳ୍ପ ଆଉ ଯାହା ଯାହା ସବୁ ରଚନା କରାଗଲା ପାଲି ଭାଷା ଲେଖିଲେ ପାଟଳୀପୁତ୍ରରେ ଥିଲେ ବୁଦ୍ଧ ଏବଂ ପାଟଳୀପୁତ୍ରରେ ଯୋଉ ଭାଷା ପ୍ରୟୋଗ ହେଲା ସେ ଭାଷା ପୁଣି ପାଲି ଭାଷା ଅତେ ଏଇ ପାଲି ଭାଷାରେ ବୁଦ୍ଧ ତାଙ୍କର ଧର୍ମ ପ୍ରଚାର କରିବ ଏଇଟା ପପୁଲାର ହେଲା ଏବଂ ପାଲି ଭାଷାଟା ଏଇ ଲୌକିକ ସୂତ୍ର ଲୋକ ଭାଷାରେ ଥିଲା ଏବଂ ଏଇ ଲୋକ ଭାଷାଟା ଯଦି ପାଲି ଭାଷା ଆଡ଼କୁ ଯାଉଥିଲା ଏଇ ପାଲି ଭାଷାରେ ସାହିତ୍ୟ ରଚନା କରାଗଲା ଏ ଭାଷାଟା ପୁଣି ଗୋଟେ ବହିର ଭାଷା ବା ସାହିତ୍ୟ ଭାଷା ହେଲା ଯେମିତି ଏଠି ସାହିତ୍ୟ ଭାଷା ହେଇଥିଲା ତେଣୁ ପାଲି ଭାଷାରେ ସାହିତ୍ୟ ଲେଖା ହେଲେ ସାହିତ୍ୟ ଭାଷା ହେଇଗଲା ଆଉ ଲୋକ ଭାଷାରେ ଜାଣିଲେ ପୁଣି ଗୋଟେ ଲୋକ ଭାଷାର ଅନ୍ୱେଷଣ ଆରମ୍ଭ ହେଲା ଏବଂ ସେ ଅନ୍ୱେଷଣ ଯାଇକି ଏଠି ପହଞ୍ଚିଲା ପ୍ରାକୃତିକ ପର୍ଯ୍ୟାୟରେ ଏଠି ପହଞ୍ଚିଲା ଖ୍ରୀଷ୍ଟାବ୍ଦ 1000ରୁ 500 ଖ୍ରୀଷ୍ଟାବ୍ଦ ପ୍ରାକୃତ ଭାଷାରେ ପହଞ୍ଚିଲା ଇଣ୍ଟରେଷ୍ଟିଂ ତେଣୁ ଯେତେବେଳେ ଏଠି ସାହିତ୍ୟ ଲେଖା ବୁଦ୍ଧ ବୋଲି ଗୋଟେ ଲୋକ ଆସିଲା ଯୋଗୁଁ ପାଲି ଭାଷା ପୁରପଲ୍ଲୀରେ ପ୍ରସାର ବାହାର କଲା ଯୁଆଡ଼େ ବୌଦ୍ଧ ଧର୍ମର ପ୍ରସାର ହେଲା ସେଠି ପାଲି ଭାଷାର ପ୍ରସାର ହେଲା ତାପରେ ଯେତେବେଳେ ଏ ଭାଷାକୁ ସାଧାରଣ ଲୋକ କଥାବାର୍ତ୍ତା କରି ବହିର ଭାଷା ହେଇଗଲା ତେଣୁ ସବୁ ବିଭିନ୍ନ ଅଞ୍ଚଳରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଠାଏ ଠାଏ ନୂଆ ଉପଭାଷା ସବୁ ସୃଷ୍ଟି ହେଲା ସେ ଭାଷାରେ ଲୋକ କଥାବାର୍ତ୍ତା କଲେ ସେ ଭାଷା ବହିର ଭାଷା ନୁହେଁ ଯାହା ବହିର ଭାଷା ନୁହେଁ ତାହା ହେଉଛି ଲୋକ ଭାଷା ବା ଲୌକିକ ଭାଷା ତେଣୁ ଏଠି ଯେଉଁ ପ୍ରାକୃତ ଭାଷା ସୃଷ୍ଟି ହେଲା ତାର ସମୟ ଆମେ ନେବା ଖ୍ରୀଷ୍ଟାବ୍ଦ 100ରୁ 500 ଏଇ ପ୍ରାକୃତ ଭାଷା ଭାରତବର୍ଷର ବିଭିନ୍ନ ଅଞ୍ଚଳ ଭିତରେ ଆମେ ତାକୁ 5 ଭାଗରେ ବିଭକ୍ତ ମାନେ ଇଣ୍ଟରେଷ୍ଟିଂ କଥା ଆମେ ଅପଭ୍ରଂଶ ପାଠକୁ ଯାଉନି ପିଲା ଆମେ ଅପଭ୍ରଂଶକୁ ଯାଉନି ଆମେ ମଧ୍ୟ ଭାରତୀୟ ଆଜ୍ଞା ଅଛୁ 3 ଭାଗରେ ବିଭକ୍ତ ଆମେ ଖ୍ରୀଷ୍ଟାବ୍ଦ 100ରୁ 500 ଭିତରେ ଅଛେ ଏଇ ମଧ୍ୟ ପ୍ରାକୃତ ଭାଷା 5 ଭାଗରେ ବିଭକ୍ତ ଗୋଟା ହେଲା ମହାରାଷ୍ଟ୍ରୀ ସୌରସେନୀ ମାଗଧୀ ଅର୍ଦ୍ଧମାଗଧୀ ପୈଶାଚୀ ଇଏ ଇଏ ଏଇ ଯେଉଁ 5ଟା ଭାଷା ଇଏ ବିଭିନ୍ନ ଅଞ୍ଚଳର ନାମକରଣରେ ହିଁ ଏଇ 5ଟି ଭାଷା ବିଭିନ୍ନ ଅଞ୍ଚଳର ନାମକରଣରେ ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ ଦକ୍ଷିଣ ପଶ୍ଚିମାଞ୍ଚଳର ପ୍ରାକୃତକୁ କୁହାଗଲା ମହାରାଷ୍ଟ୍ର ପ୍ରାକୃତ ଦକ୍ଷିଣ ପଶ୍ଚିମାଞ୍ଚଳ ଏଇ ଯେଉଁ ମହାରାଷ୍ଟ୍ର ଏଇଟା ଦକ୍ଷିଣ ପଶ୍ଚିମ ଅଞ୍ଚଳର ପ୍ରାକୃତକୁ ମହାରାଷ୍ଟ୍ର ପ୍ରାକୃତ ମହାରାଷ୍ଟ୍ର କୋଙ୍କଣ ଅଞ୍ଚଳରେ ଭାଷା ଅଛି ଏବେ ବି ଅଛି ମହାରାଷ୍ଟ୍ର କୋଙ୍କଣ ଅଞ୍ଚଳରେ ଭାଷାକୁ ମହାରାଷ୍ଟ୍ରୀ ଏବଂ ସୌରସେନୀ ଯେଉଁ ଭାଷାଟି ଆମେ କହୁଛେ
ए भाषाटी ए सौरसनी भाषाटी होउची अ सौरसनी भाषाटी होउची मध्यांचल प्रांत ए सौरसनी सुरसेन राजा थिले सौरसनी ए आ लोके समझि मथुरा वृंदावन प्रभुति अंचल उत्तर भारत मथुरा वृंदावन सौरसेन एको सौरसेन बोली कहो एवं जितना माधवी प्रकृति को जाउचे माधवी प्रकृत अंचलटी होउची अ ए ए अंचलटी ठीक आसी मोर जतो माधवी प्रकृत अंचल ये अंचल आसीब ओडिशा पश्चिम बंग आसाम पूर्व बिहार प्रभृति अंचल अच्छी माधवीप ओडिशा पश्चिम बंग बिहार ये अंचल अच्छी माधवी प्रकृत अंचल जोटी अर्धमाधवी प्रकृत क्या उठी अर्धमाधवी प्रकृत जो व्यवहार होती अयोध्या काशी ये हूँ अर्धमाधवी जगह अयोध्या काशी एवं पैसाची आम देखा ये हूँ पंजाब और काश्मीर अंचल भाषा সেই অঞ্চলকে আমি যা এবং আমার অঞ্চলে ওড়িশা কথা ওড়িশা বঙ্গলা আসাম কথা আমি কইলি কোটি মাগধী ভাষা মু তো মহারাষ্ট্রী ভাষা কথা যাবি নি পয়সাধী ভাষা কথা যাবি নি মাগধী ভাষা কথা যাবি তো মাগধী ভাষা যে ওড়িশার ভাষা আসিছে সেতবেলে কো আমি দেখিবা আর মাগধী ভাষার স্বরূপ কোন আমি বর্ণনা করিবা তো মাগধী ভাষা কথা আমি যাওছে মাগধী ভাষা তিন ভাগে বিভক্ত একরে মাগধীর পশ্চিম শাখা হচ্ছে ভোজপুরি ছোটনাগপুরি ভাষা মাগধীর পশ্চিম শাখা মাগধী ভাষা তিন ভাগ দুই কেন্দ্রীয় শাখা কেন্দ্রীয় শাখার ভাষা হচ্ছে মৈথিলি আর মাগহি এ গোটে ভাষা কেন্দ্রীয় শাখার এবং তিন হচ্ছে পূর্বী শাখা এ পূর্বী শাখা হচ্ছে ওড়িয়া বঙ্গলা আসাম এই তিনোটি ভাষা এবং মোর কথা কেউ ভাষা ওড়িয়া ভাষা মোর দরকার ওড়িয়া ভাষা তাহলে মু কোটি যাবি পূর্বী শাখাকে যাবি অতএ ওড়িয়া ভাষা তুমি এটি পাইলে ওড়িয়া প্রাকৃত যা উড্রজা প্রাকৃত বলে কুয়াছে ଏକ ଅପଭ୍ରଂଶ ପ୍ରାକୃତ ବୋଲି କୁହାଯାଏ ଏଇ ଏଇ ପାଇବା ଆମେ ଏଇଟା ଉଗ୍ରଜା ପ୍ରାକୃତ କିଏ କହିଲା କିଏ କହିଲା ଅପଭ୍ରଂଶ ପ୍ରାକୃତ ଏଇ କିଏ କିଏ କହିଲା ମାଗଧୀ ପ୍ରାକୃତ ବୋଲି କୁହାଯାଏ ଏଇ ଏଇ ଗୋଟେ ସବୁ ଏଇଟା ପୂର୍ବରେ ପୂର୍ବୀ ଶାଖା ଅତେ ଖ୍ରୀଷ୍ଟାବ୍ଦ ପାଞ୍ଚଶହ ଭିତରେ ଓଡ଼ିଆ ଭାଷାର ବିକାଶ ଆରମ୍ଭ ହେଇଗଲାଣି ମାଗଧୀର ପୂର୍ବୀ ଶାଖାରୁ ଏଇ କଥାଟା ମୋତେ ଏଇଠି ବୁଝିବାକୁ ପଡ଼ିବ ତାପରେ ଆମେ କୋଉଠି ଯିବା ନା ଖ୍ରୀଷ୍ଟାବ୍ଦ ହଜାର ପାଞ୍ଚଶହରୁ ହଜାର ଅପଭ୍ରଂଶ ଭାଷା ଏବେ ଯୋଉ ହଜାର ପରବର୍ତ୍ତୀ ଏଇ ଯୋଉ ଭାଷାଟି ଆସୁଛି ପାଞ୍ଚଶହରୁ ହଜାର ଅପଭ୍ରଂଶ ଭାଷା ଏଇଟା ପାଞ୍ଚଶହରୁ ହଜାର ମସିହା ପର୍ଯ୍ୟନ୍ତ ଏଇ ଅପଭ୍ରଂଶ ଭାଷାଟି ରହିଛି ଏଗୁଡ଼ା ସବୁ ମିକ୍ସଚର ଭାଷା ଏଇ ମିକ୍ସଚର କ'ଣ ଏଥିରେ ଓଡ଼ିଆ ଓଡ଼ିଆ ଯୁକ୍ତ ବଙ୍ଗଳା ଯୁକ୍ତ ଅସମିଆ ଏଗୁଡ଼ା ସବୁ ମିକ୍ସଚର ଭାଷା ଇଜିକଲ ଟୁ ଅପଭ୍ରଂଶ ଭାଷା ଘରେ ଯେତେବେଳେ ଯଦି ପରିବା ନଥାଏ ବୋଉ କ'ଣ କରେ ଡାଲମା ହାତରେ ବାଇଗଣ ଖଣ୍ଡେ କଖର ଖଣ୍ଡେ ବିନ୍ ଛୁଇଁ ଖଣ୍ଡେ ସଜନା ଛୁଇଁ ଖଣ୍ଡେ ସାରୁ ଖଣ୍ଡେ ବଡ଼ି ଗୋଟେ ସବୁ ପକେଇକି ଘୋଟି ଦିଅ ଏଇଟା ହେଉଛି ଅପଭ୍ରଂଶ ତରକାରୀ ଏଇଟା ମିକ୍ସଚର ତରକାରୀ ମାନେ କ'ଣ ଅପଭ୍ରଂଶ ତରକାରୀ ସବୁ ପକେଇକି ଘାଣ୍ଟି ଦିଅ ଏତିକି ସମୟରେ ଖ୍ରୀଷ୍ଟାବ୍ଦ ପାଞ୍ଚଶହ ହଜାର ଏଇ ଯୋଉ ଅପଭ୍ରଂଶ ଭାଷା କହୁଛେ ଏ ମିକ୍ସଚର ଭାଷା ଗୋଟେ ଶବ୍ଦ ଓଡ଼ିଆର ଗୋଟେ ଶବ୍ଦ ବଙ୍ଗଳାର ଗୋଟେ ଦଶମର ଗୋଟେ ଗୋଟେ ମାଗଧୀର ଗୋଟେ ମହାରାଷ୍ଟ୍ରର ଗୋଟେ ବୈଦିକ ସଂସ୍କୃତିର ଗୋଟେ ଲୌକିକ ମିକ୍ସଚର ଏଇଠି ପୁଣି ପ୍ୟୁରିଫାଇ ହେବ ଏଇଠି ଏଇଟା ମିକ୍ସଚର ଭାଷା ଖ୍ରୀଷ୍ଟାବ୍ଦ ପାଞ୍ଚଶହରୁ ହଜାର ଆକୁ ଆମେ କହୁ ଅପଭ୍ରଂଶ ଭାଷା ବୁଝିଗଲା ନା ବୁଝିଗଲା ତେଣୁ ଏଇ ଅପଭ୍ରଂଶ ପର୍ଯ୍ୟନ୍ତ ହଜାର ବସିବା ପରେ ପିଲା ଆମେ ଚର୍ଯ୍ୟା ଗୀତିକା ପଢୁଛେ ନବମ ଶତାବ୍ଦୀ ଦଶମ ଶତାବ୍ଦୀର ଚର୍ଯ୍ୟା ଗୀତିକା ଉଚ୍ଚା ଉଚ୍ଚ ପାବଦ ଜୟୀ ଏଇଠି ପୁଣି ସାହିତ୍ୟ ଆସିବ ଭାଷା ଜାଣିଲା ପରେ ପୁଣି ସାହିତ୍ୟ ଆସିବ ତେଣୁ ଏଇ ହେଉଛି ଅପଭ୍ରଂଶ ଚର୍ଯ୍ୟା ଗୀତିକା ଲେଖନ୍ତି ଏଇ ସମୟରେ ଯେଉଁଥିରେ ବଙ୍ଗଳା ଆସାମୀ ଓଡ଼ିଆ ସବୁ ଭାଷା ମିଶିକି ଅଛି ବୋଲି ବଙ୍ଗାଳୀ ମାନେ କହୁଛନ୍ତି ଚର୍ଯ୍ୟା ଗୀତିକା ଆମର ଆସାମୀୟ ମାନେ କହୁଛନ୍ତି ଚର୍ଯ୍ୟା ଗୀତିକା ଆମର ଓଡ଼ିଆ ମାନେ କହୁଛନ୍ତି ଚର୍ଯ୍ୟା ଗୀତିକା ଆମର ତେଣୁ ଆମ ସମୟ କିନ୍ତୁ ହଜାରେ ବର୍ଷର ପରମ୍ପରା ନା ବଙ୍ଗଳାର ଅଛି ନା ଆସାମର ଅଛି କେବଳ ଅଛି ଓଡ଼ିଆ ଭାଷାର ହଜାରେ ବର୍ଷର ପରମ୍ପରା ମୋ ଭାଷାରେ ଅଛି ବୋଲି ମୋ ଭାଷା ଭାରତୀୟ କ୍ଲାସିକ ଭାଷାର ମାନ୍ୟତା ପାଇଛି ତମେ ଜାଣିଛ ବୋଲି କହିଲି ସେ ବିଷୟରେ ତେଣୁ ଏଇଠି ପ୍ରମାଣ କରିଦେଉଛି ଓଡ଼ିଆ ଭାଷାର ତାହେଲେ ଏଇ ଯୋଉ ତିନିଟା ଭାଷା ଥିଲା ଯଦି ଓଡ଼ିଆ ଭାଷା ହାତରେ 75% ଦେଉଥିଲା ଅନ୍ୟ ଗୁଡ଼ା 25% 25% କିନ୍ତୁ ଓଡ଼ିଆ ଭାଷାଟା ଥିଲା ଅଧିକା ଓଡ଼ିଆ ଭାଷାର କ'ଣ ଅଧିକା ଥିଲା
ତେଣୁ ପୂର୍ବୀ ଶାଖାରୁ ଅପଭ୍ରଂଶୀ ଭାଷା 500 ହଜାର ମସିହା ଭିତରେ ସୃଷ୍ଟି ହେଲା। ଯୋଉ ଅପଭ୍ରଂଶ ଯଦି ଆମେ ଏଇ ପର୍ଯ୍ୟାୟରେ ଦେଖୁଛୁ ଅପଭ୍ରଂଶ ବୁଝିଗଲା ପୁରା କ୍ଲିୟର କଣ ଆପରେ ଆମେ ଯୋଉଠି ଯିବା ଏଇ ଅପଭ୍ରଂଶ ଭାଷା ପରେ ଆମେ ଏଇଠି ଗଲେ ଆଧୁନିକ ଭାରତୀୟ ଆଦିବାସୀ। ଏଇ ଆଧୁନିକ ଭାରତୀୟ ଆଦିବାସୀ ଭାଷା ବିଭିନ୍ନ ଭାଷା ଅଛି ମରାଠୀ ବଙ୍ଗଳା ଅସମିଆ ଓଡ଼ିଆ ବିଭିନ୍ନ ରାଜ୍ୟ ଭାଷା ଅଛି ଆଧୁନିକ ଭାରତୀୟ ଅଛି। ତେଣୁ ଆମେ ଏଇ ଓଡ଼ିଆରେ ତୁମକୁ ନେଇକି ଆମେ ଏଇଠି ପଶିଗଲୁ ହଜାର ପରବର୍ତ୍ତୀ ଓଡ଼ିଆ ଭାଷା ଏଇଠି ଏଇଠି ପହଞ୍ଚିଗଲୁ। ଅତେ ମୋଟାମୋଟି ଭାବରେ ଯଦି ଆମେ ବିଚାର କରିବା ବିଶ୍ୱ ଭାଷା ପରିବାରରୁ କେମିତି ଓଡ଼ିଆ ଭାଷା ସୃଷ୍ଟି ହେଲା କେତେ ସୁନ୍ଦର ଭାବରେ ଆମେ ଚାର୍ଟ ମାଧ୍ୟମରେ ବୁଝିପାରିବା ଯେ ପୃଥିବୀର ଯେଉଁ ଭାଷା ପରିବାର ଥିଲା ସାତଟା ଇଣ୍ଡୋ ୟୁରୋପୀୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାର୍ଜେଷ୍ଟ ଭାଷା ପରିବାର ବିଶ୍ୱର ଏବଂ ସେଥିରୁ ସେ ଭାଷା ଦୁଇ ଭାଗରେ ବିଭକ୍ତ ପ୍ରଥମ ଭାରତୀୟ ପ୍ରଥମ ୟୁରୋପୀୟ ମୋର ଦରକାର ଭାରତ କଥା ମୁଁ ଯେଉଁ ପ୍ରଥମ ଭାରତୀୟ ଭାଷାକୁ ଆସିଲି ସେ ଭାଷା ତିନି ଭାଗରେ ବିଭକ୍ତ ପ୍ରାଚୀନ ଭାରତୀୟ ମଧ୍ୟ ଭାରତୀୟ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ପ୍ରାଚୀନ ଭାରତୀୟ ଦୁଇ ଭାଗରେ ବିଭକ୍ତ ଆଗେ ମଧ୍ୟ ସଂସ୍କୃତ ଲୌକ ଲୌକ ସଂସ୍କୃତ ଆସିଲେ ପାଲି ପାଲିରୁ ପ୍ରାକୃତ ପ୍ରାକୃତର ଏଇ ବାଟରେ ପ୍ରାକୃତର ଅପଭ୍ରଂଶ ଯିବି ମୁଁ ପିଲା ପ୍ରାକୃତର ମୁଁ ଅପଭ୍ରଂଶ ଯିବି କିନ୍ତୁ ପ୍ରାକୃତ କ'ଣ ତାର ଦୁଇ ଷ୍ଟେପ୍ ଅଛି ୱାନ୍ ଷ୍ଟେପ୍ ଟୁ ଷ୍ଟେପ୍ ଥ୍ରୀ ଷ୍ଟେପ୍ ଫୋର୍ ଷ୍ଟେପ୍ ଫାଇଭ୍ ଷ୍ଟେପ୍ ମୋର ପ୍ରାକୃତରୁ ଏଇ ଷ୍ଟେପ୍କୁ ଆସିଲି ଆଉ ଭେରି କ୍ଲିୟର ମୋର ପ୍ରାକୃତରୁ ଆସିଲି ଓଡ଼ିଆ ଭାଷା ବୈଦିକ ସଂସ୍କୃତ ଲୌକିକ ସଂସ୍କୃତ ଲୌକିକ ପାଲି ପାଲି ପ୍ରାକୃତ ପ୍ରାକୃତରୁ ମୁଁ ଆସୁଛି ମାଗଧୀ ପ୍ରାକୃତ ମାଗଧୀ ପ୍ରାକୃତରୁ ମୁଁ ଯାଉଛି ପୂର୍ବୀ ମାଗଧୀକି ଏବଂ ଶିଖୁ ଯାଉଛି ଏଇ ଯେ ମୋ ଟ୍ରେନ୍ ଲାଇନ୍ଟା ଏମିତି ପଡ଼ିବ ଯାଉଛି ମୋ ଗ୍ରାଫ୍ଟା ଏମିତି ଯାଉଛି। ତେଣୁ ମୁଁ ବୈଦିକରୁ ଲୌକିକ ଗଲି ଲୌକିକରୁ ପାଲି ଗଲି ପାଲିରୁ ପ୍ରାକୃତ ଗଲି ପ୍ରାକୃତର ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ଗୋଟେ ମରାଠୀ ମରାଠୀ ଷ୍ଟୁଡେଣ୍ଟ ପଢିବ ମରାଠୀ ଭାଷାର ଉନ୍ମେଷ ବିକାଶ ସେ ମହାରାଷ୍ଟ୍ର ପ୍ରାକୃତ ଏଇଠି ରହିବ ସେ ସେଣେ ଯିବନି ସେଇଠି ରହିବ ସେ। ତେଣୁ ମୁଁ ମୋର ପ୍ରାକୃତ ଭାଷାରେ ଗଲି ଖୋଜିଲି ମାଗଧୀ ମାଗଧୀରେ ମୁଁ ଗଲି ମୋର ବ୍ରାଞ୍ଚ କେଉଁଟା ପୂର୍ବ ମାଗଧୀ ପୂର୍ବୀ ଶାଖା ସେଠୁ ମୁଁ ମୋର ଓଡ଼ିଆ ଭାଷାକୁ ପିକ୍ କଲି ଏବଂ ଆସି ଏଠି ପହଞ୍ଚିଲି। ଏ ହେଉଛି ଓଡ଼ିଆ ଭାଷାର ଉନ୍ମେଷ ବିକାଶ ସମ୍ପର୍କରେ ଗୋଟେ କ୍ଲିଅର ସିଧାସଳଖ ବିସ୍ତୃତ ଆଲୋଚନା। ପିଲା ଏଇ ଚାର୍ଟିକୁ ଦେଖିବ ମନେ ରଖିବ ମୁଁ ଆଶା କରୁଛି ଯେ ଭାଷାର ଉନ୍ମେଷ ବିକାଶ ସମ୍ପର୍କରେ ତୁମମାନଙ୍କ ମନରେ କୌଣସି ଧାରଣା ରହିବ ନାହିଁ କୌଣସି ତ୍ରୁଟି ରହିବ ନାହିଁ ସିଧାସଳଖ ଭାବେ ଏ ଭିଡ଼ିଓଟିରୁ ତୁମେ ଶିଖିବାକୁ ଚେଷ୍ଟା କରିବ ବାରମ୍ବାର ଦେଖିବ ଶିଖିବ ଯେଉଁଠି ଡାଉଟ୍ ରହିଲା ମୋତେ ପୁଣି ପ୍ରଶ୍ନ ପଚାରିବ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପୁଣି ଚେଷ୍ଟା କରିବି ତୁମକୁ ବୁଝାଇବା ପାଇଁ। ଧନ୍ୟବାଦ।